ଏକାଗ୍ରତାର ସୁଫଳ। ସେ ସମୟରେ ସ୍ୱାମୀ ବିବେକାନନ୍ଦ ଦେଶ ଭ୍ରମଣରେ ଥାନ୍ତି। ସାଥିରେ ଥିଲେ ଜଣେ ଗୁରୁଭାଇ। ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗ ସ୍ୱାଭାବିକ ଢଙ୍ଗରେ ଚାଲିଥାଏ। ଏହି ସମୟ ମଧ୍ୟରେ ଯେଉଁଠି ଭଲ ପୁସ୍ତକ ମିଳୁଥିଲା, ତାହା ପଢ଼ିବାକୁ ପଛଉନଥିଲେ। କୌଣସି ନୂଆ ଜାଗାରେ ପହଞ୍ଚିବା ମାତ୍ରେ ପ୍ରଥମେ ତଲାସୁଥିଲେ ନିକଟରେ ପାଠାଗାର ଅଛି କି ନାହିଁ, କେଉଁ ଜାଗାରେ ଭଲ ପୁସ୍ତକ ମିଳିବ। ଏକ ସ୍ଥାନରେ ଥିବା ପୁସ୍ତକାଗାର ତାଙ୍କୁ ବିଶେଷ ଆକର୍ଷିତ କରିଥିଲା। ମନେ ମନେ ଭାବିଲେ, ଏତେ ସବୁ ଭଲ ପୁସ୍ତକ ଅଛି, ଏଠି କିଛି ଦିନ ରହିଗଲେ ଅସୁବିଧା କ'ଣ? ଗୁରୁଭାଇ ସେହି ପୁସ୍ତକାଗାରରୁ ସଂସ୍କୃତ ଓ ଇଂରାଜୀ ଭାଷାର ନୂଆ ନୂଆ ପୁସ୍ତକ ଆଣି ପ୍ରତ୍ୟହ ତାଙ୍କୁ ଦେଉଥାନ୍ତି। ପଢ଼ି ସାରିବା ପରେ ପରଦିନ ତାହା ଫେରେଇ ଦେଉଥାନ୍ତି ସ୍ୱାମୀଜୀ। ସେହି ପୁସ୍ତକ ମଧ୍ୟରେ ଅଧିକ ପୃଷ୍ଠାଯୁକ୍ତ ପୁସ୍ତକ ମଧ୍ୟ ଥିଲା। ପ୍ରତ୍ୟହ ନୂଆ ନୂଆ ପୁସ୍ତକ ପଢ଼ିବାକୁ ଆଣି ପରଦିନ ଫେରେଇବାରେ ଗ୍ରନ୍ଥାଗାରିକ ଦିନେ ବିବ୍ରତ ହେଇ ଗୁରୁଭାଇଙ୍କୁ କହିଲେ, କ'ଣ ଆପଣ ପ୍ରତିଦିନ ନୂଆ ନୂଆ ପୁସ୍ତକ ନେଉଛନ୍ତି କେବଳ ତାର ରୂପ ଦେଖିବାକୁ ନା ପଢ଼ିବାକୁ? ଯଦି ଦେଖିବା ଇଚ୍ଛା, ତାଙ୍କୁ ଏଠାକୁ ଆଣି ଦେଖାଇ ଦିଅନ୍ତୁ। ରୋଜ ଏତେ ତକଲିଫରେ ବହି ନେବା ଆଣିବାର କି ଆବଶ୍ୟକ? ଗ୍ରନ୍ଥାଗାରିକଙ୍କ ଠାରୁ ଏକଥା ଶୁଣି ଗୁରୁଭାଇ ଗମ୍ଭୀରତା ପୂର୍ବକ କହିଥିଲେ, ଆପଣ ଯାହା ମନକୁ ଆସିଲା କହିଦେଲେ, ହେଲେ ସ୍ୱାମୀଜୀ ସବୁ ପୁସ୍ତକ ନିଷ୍ଠାର ସହ ପଢ଼ି ସାରି ହିଁ ଫେରିଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେଇ ଗ୍ରନ୍ଥାଗାରିକ କହିଥିଲେ, ଯଦି ଏପରି ମୋଟା ବହି ସ୍ୱଳ୍ପ ସମୟ ଭିତରେ ପଢ଼ି ଫେରେଇ ଦେଉଛନ୍ତି, ତାହେଲେ ସେ ଜଣେ ଅସାଧାରଣ ବ୍ୟକ୍ତି ବୋଲି ସ୍ୱୀକାର କରିବାକୁ ହେବ। ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ଏହା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୁରୁଭାଇଙ୍କ ଠାରୁ ଏହା ଶୁଣିବା ପରେ ସ୍ୱାମୀଜୀ ନିଜେ ତାଙ୍କୁ ଭେଟି କହିଥିଲେ, ଆପଣ ଅନ୍ୟଥା ଭାବନ୍ତୁନି, ମୁଁ ଖାଲି ସେଇ ବହି ପଢ଼ିନି, ସେସବୁ ମନେ ମଧ୍ୟ ରଖିଛି। ଏହା କହି ଫେରେଇ ଦେଇଥିବା ବହି ମଧ୍ୟରୁ କିଛି ବହିର ମହତ୍ୱପୂର୍ଣ୍ଣ ଅଂଶ ଓ ବହିର ସନ୍ଦେଶ ଶୁଣେଇଥିଲେ। ଗ୍ରନ୍ଥାଗାରିକ ଏହା ଶୁଣିଲା ପରେ ସ୍ତବ୍ଧ ହୋଇ କିପରି ଏହା ମନେ ରଖିଛନ୍ତି ବୋଲି ପଚାରିଥିଲେ। ସ୍ୱାମୀଜୀ ଏହାର ଉତ୍ତରରେ କହିଥିଲେ, ମୁଁ ପୁସ୍ତକ ପଢ଼ିଥାଏ ଏକାଗ୍ରତାର ସହ, ଯାହା ମୋର ମସ୍ତିଷ୍କରେ ଅଙ୍କିତ ହେଇ ରହିଯାଏ। ହେଲେ ଏଥିପାଇଁ ମନର ଧାରଣା ଶକ୍ତି ଅଧିକରୁ ଅଧିକ ହେବା ଉଚିତ, ଯେଉଁ ଶକ୍ତି ଅଭ୍ୟାସ ଦ୍ୱାରା ଅନାୟାସରେ ହାସଲ କରିହେବ।